ଆପଣମାନଙ୍କୁ ମୋର ଚ୍ୟାନେଲ୍ କିଚେନ୍ ଅଫ୍ ଅଂଶୁକେ ସ୍ୱାଗତ କରୁଛେ। ଆଜି ଆମେ ଘରେ ବନାମା ପୁରା କ୍ରିସ୍ପି ଚାଉଲ ବରା। ସେଥିର୍ଲାଗି ଆମକୁ ଦରକାର ପଡ଼ବା କିଛି ଉଷୁନା ଚାଉଲ। ଯେତ୍କି ଉଷୁନା ଚାଉଲ ନେମା, ତାର ଚାର ଭାଗର ଭାଗେ ଆମେ ବିରି ଦେମା। ବିରି ଦେଲେ କାଣା ହେସି, ଚାଉଲ ବରା ଟିକେ ଫୁଲ୍ସି, ଟିକେ ସଫ୍ଟ ରହେସି ଆଉ ଖାଇବାର୍ ଲାଗି ବି ବହୁତ ବଢ଼ିଆ ଲାଗ୍ସି। ଆମେ ଦୁଇଟାକେ ରାତିରେ ବତୁରେଇ ଦେମା ଅଲଗା ଅଲଗା ଜାଗାରେ। ରାତି ସାରା ବତୁରିଲା ପରେ ଆର ଦିନ ସକାଳୁ ଆମେ ତାକେ ଗ୍ରାଇଣ୍ଡ କର୍ମା। ଗ୍ରାଇଣ୍ଡ କରବାର୍ ଲାଗି ଆମେ ଗୋଟେ ଗ୍ରାଇଣ୍ଡରରେ ଚାଉଲକେ ନେଇଯିମା। ଚାଉଲ ଯେତେବେଲେ ନେମା, ଦେଖିବେ ସେଥିରେ ଗୁଢ଼ି ଯଦି ପଲେଇ ଆସ୍ବା, ବହୁତ ଅସୁବିଧା କର୍ସି ଖାଇଲା ଟାଇମ୍ରେ। ତ ଗୁଢ଼ି ଯେନ୍ତା ତଲେ ରହିଯିବା, ସେନ୍ତା ହିସାବେ ଆପଣ ଚାଉଲକେ ବାହାର କରି ଆଣିବେ। ବିରିକେ ବି ସେଥିରେ ମିଶେଇ ଦେମା ଆଉ ତାକେ ଆମେ ଗ୍ରାଇଣ୍ଡ କର୍ମା। ଦେଖିବେ ସେଥିରେ କିଛି ଅଦା ଲେସୁନ୍ ଆମେ ପକେଇଦେମା। ସେଥିରେ ତାର୍ ଫ୍ଲେଭର୍ ଖାଇଲା ଟାଇମ୍ରେ ବହୁତ ବଢ଼ିଆ ହେସି। ବାଟଲା ଟାଇମ୍ରେ ହିଁ ଦେଇଦେମା। ପାଣି ଆପଣ ବହୁତ କମ୍ ଦେବେ। ଯେତ୍କି କମ୍ ପାଣିରେ ଆମେ ବାଟ୍ମା, ସେତ୍କି ବଢ଼ିଆ ହେବା। ପାଣି ଦେଇଦେଲେ ସେଟା ବରା ଛାନ୍ଲା ବେଲେ ଅସୁବିଧା ହେସି। ଦେଖୁନ୍ କେତେ ବଢ଼ିଆ ହେଇଛେ ଆମର୍ ବଟାଟା। ତା ସେଥିରେ ଆମେ କିଛି ଲୁଣ ମିଶେଇଦେମା। ଲୁଣ ଦେଇକି ତାକେ ଆମେ ଟିକେ ଲୁଣ ଯେନ୍ତା ମିଶିଯିବା ସବୁ ବଟାରେ, ଚାଉଲ ବଟାରେ, ତାକେ ଆମେ ସବୁ ଜାଗା ଟିକେ ମିଶେଇଦେମା। ଆମେ ହାତ ହାତେ ମିଶେଇ ଦେଲେ ବି ଚଲ୍ବା କିମ୍ବା ଚାମଚରେ ଆମେ ତାକେ ମିଶେଇଦେମା ଆଉ ତାକେ ଆମେ ଗୋଟେ ଜାଗାରେ ରଖିଦେମା ଟିକେ ଫୁଲବାର୍ ଲାଗି। କାହିଁ ତାକେ ସାଙ୍ଗେ ସାଙ୍ଗେ କଲେ ଟିକେ ଭଲ୍ ନାଇଁ ହୁଏ। ତାକେ ଗୋଟେ ସାଇଡ଼୍ରେ ରଖିଦେମା। ଆପଣ ଜୁଆଣି ଟିକେ ଦେଇଦେବେ। ଜୁଆଣି ପକାଇଲେ କାଣା ହେସି, ତାର୍ ଟେଷ୍ଟ ଆହୁରି ବଢ଼ି ଯାଏସି। ଆମେ ଛାଡ଼ି ଦେଇଛୁଁ। ଏବେ ଇଆଡ଼େ ଆମେ ବନାମା ଚଟନି, ଯେମିତି ପାତଲଘଣ୍ଟା, ଧନିଆ ପତ୍ର, ପୋଦିନା ପତ୍ର, ତାର୍ ଚଟନି ବହୁତ ବଢ଼ିଆ ଲାଗ୍ସି ଚାଉଲ ବରା ସାଙ୍ଗେ ଖାଇବାର୍ ଲାଗି। ତ ସେଥିର୍ଲାଗି ଆମକୁ ଦରକାର ପଡ଼ବା ପାତଲଘଣ୍ଟା, ଧନିଆ ପତ୍ର, ପୋଦିନା ପତ୍ର, ମିର୍ଚା, କଞ୍ଚା ମିର୍ଚା ଦେମା। କଞ୍ଚା ମିର୍ଚାରେ ତାର୍ ଫ୍ଲେଭର୍ ବି ଆଏସି, ରାଗ୍ ବି କର୍ବା। ଲୁଣ ଆବଶ୍ୟକ ଅନୁସାରେ, ଟିକେ ଲେସୁନ୍ କିଛିଟା ଦେଇଦେମା, ଅଦା ଟିକେ ଦେଇଦେମା। ସେଥିରେ ବି ତାର୍ ଟେଷ୍ଟ ବହୁତ ବଢ଼ିଆ ରହେସି ଆଉ ତାକେ ଆମେ ଗ୍ରାଇଣ୍ଡ କରିଦେମା। ଆଉ ଗୋଟେ ଚଟନି ଆପଣ ତେନ୍ତୁଲ୍ ଚଟନି ଯେନ୍ଟା କହେସୁଁ କିମ୍ବା ଆମ୍ବୁଲ୍। ଆମର୍ ତେନ୍ତୁଲ୍ ନାଇଁ ଥାଇ ବୋଲି ଆମ୍ବୁଲ୍ରେ ଆମେ ବନେଇଛୁଁ। ଆମ୍ବୁଲ୍ ଚଟନି କିମ୍ବା ତେନ୍ତୁଲ୍ ଚଟନି, ସେଥିରେ କାଣା କରିବେ, ତେନ୍ତୁଲ୍ କିମ୍ବା ଆମ୍ବୁଲ୍କେ ବତୁରେଇ ଦେବେ। ବତୁରେଇ ଦେଲା ପରେ ସେଥିରେ ଆପଣ ଅଦା ଲେସୁନ୍ ଠେସିକିରି ପକେଇଦେବେ ଆଉ ସେଥିରେ ବି ମିର୍ଚାଟେ ଆପଣ ଚିଟକି ଦେବେ। ମିର୍ଚା ଦେଲେ ତାର୍ ବି ଫ୍ଲେଭର୍ ଭଲ୍ ଆଏସି। ସେଥିରେ ବି ପାଣି ଟିକେ ଆପଣ ହେଇଗଲା ପରେ ଲୁଣ ଆବଶ୍ୟକ ଅନୁସାରେ ଲୁଣ ଦେମା। ତାପରେ ସେଥିରେ ସୈନ୍ଧବ ଲୁଣ ଟିକେ ବି ପକେଇଦେମା। ଆପଣମାନେ ଯଦି ମିଠା ଟିକେ ଇଣ୍ଟରେଷ୍ଟେଡ଼, ମିଠା ଆପଣ ଚିନି କିମ୍ବା ଗୁଡ଼ ଟିକେ ଆପଣ ସେ ଜାଗାରେ ପକେଇ ପାରବେ। ତ ସେଥିରେ କାଣା ହେସି, ବହୁତ ଟେଷ୍ଟ ବଢ଼ିଆ ଲାଗ୍ସି। ଆପଣ ଖଟା ବି ରହେବା, ମିଠା ବି ରହେବା ଆଉ ଯଦି ଆମେ ମିର୍ଚା ଦେଇଛୁଁ, ସେଥିରେ ରାଗ ବି ଟିକେ ରହେସି। ତ ଟେଷ୍ଟ ବହୁତ ବଢ଼ିଆ ଲାଗ୍ସି ଚାଉଲ ବରାର। ବହୁତ ବଢ଼ିଆ ଚଟନି। ତ ଆମର ଦୁଇଟା ଚଟନି ହେଇଯାଉଛେ। ଗୋଟେ ହେଲା ପାତଲଘଣ୍ଟା ଚଟନି, ଗୋଟେ ହେଲା ଆମ୍ବୁଲ ଚଟନି ବା ତେନ୍ତୁଲ୍ ଚଟନି। ତାପରେ ଗୋଟେ ପାନ୍ରେ ତେଲ ଗରମ କରିଦେମା। ହାଇ ଫ୍ଲେମ୍ରେ ଗରମ କରିଦେମା। ଯେତେବେଲେ ଗରମ ହେଇଯିବା ପୁରା, ଆମେ ଯେନ୍ ରଖିଥିଲା ବରାର ବରା ବନାବାର୍ ଲାଗି ପିଠଉ ବା ଚାଉଲ ବଟା, ତାକେ ଆମେ ଗୋଲ ଗୋଲ ଆକାରରେ ଛାଣମା। ଆପଣ ନିଜର ହିସାବରେ ଛୋଟ ବଡ଼ ସାଇଜ୍ କରିପାରବେ। ଛୋଟ ସାଇଜ୍ ବହୁତ ବଢ଼ିଆ ଲାଗ୍ସି, କ୍ରଞ୍ଚି ରହେସି ଆଉ ଖାଇବାର୍ ଲାଗି ବି ବହୁତ ଭଲ୍ ଲାଗ୍ସି। ତ ଆପଣ ନିଜର ହିସାବରେ ବନେଇ ପାରବେ। ତ ଆପଣ ଗରମ ଗରମ ତେଲ ଯେତେବେଲେ ଗରମ ଥିବା, ସେଥିରେ ଛାଡ଼ିବେ। କିନ୍ତୁ ଯେତେବେଲେ ଆମେ ବରା ଛାଡ଼ୁଛୁଁ, ସେତେବେଲେ ଦେଖିବେ ଫ୍ଲେମ୍ଟା ଟିକେ ଲୋ କରିଦେବେ, ନାହେଲେ ଉପରଟା ହେଇଯାଏସି କିନ୍ତୁ ଭିତରଟା କଞ୍ଚା ରହିଯାଏସି। ତ ଯେତେବେଲେ ଆମେ ତେଲକେ ଗରମ କର୍ମା, ହାଇ ଫ୍ଲେମ୍ରେ କର୍ମା, କିନ୍ତୁ ବରା ଯେତେବେଲେ ଛାଣମା, ସେତେବେଲେ ଟିକେ କମ୍ କରିଦେମା ଆଉ ତାକେ ଫ୍ରାଏ କର୍ମା। ଫ୍ରାଏ ହେଇଗଲା ପରେ ତାର୍ କଲର୍ ଚେଞ୍ଜ ହେଇଯିବା। କଲର୍ ଚେଞ୍ଜ ହେଇଗଲା ପରେ ଦେଖୁନ୍ କେତେ ସୁନ୍ଦର ଦେଖାଯାଉଛେ ଚାଉଲ ବରା। ତାକେ ଆମେ ବାହାର କରିଦେମା ଆଉ ଅଲଗା ଜାଗାରେ ଆମେ ତାକେ ରଖ୍ମା। ରେଡ଼ି ହେଇଯାଏସି ଏନ୍ତା ଆମର୍ ସୁନ୍ଦର ଚାଉଲ ବରା। ଯେତେବେଲେ ଆମେ ଚାଉଲ ବରା ପକଉଛୁଁ, ଆପଣମାନେ ଦେଖିବେ ସେଥିରେ ମେରସିଙ୍ଗା ପତର ବି ଟିକେ ଆମେ ମିଶେଇ ପାର୍ମା। ମେରସିଙ୍ଗା ପତର ମିଶେଇ ଦେଲେ ତାର୍ ଫ୍ଲେଭର୍ ବି ଭଲ୍ ଆଏସି ଆଉ ଦେଖ୍ବାର୍ ଲାଗି ବି ବହୁତ ସୁନ୍ଦର ଦେଖାଯାଏସି ଚାଉଲ ବରା। ଇ ହିସାବରେ ଆମେ ଘରେ ବନେଇ ପାର୍ମା ବହୁତ ହାଇଜେନିକ୍ ଚାଉଲ ବରା। ଆପଣ ବାହାରେ ଯେନ୍ ତେଲ ବ୍ୟବହାର କରାଯାଉଛି, ବହୁତ ଭଲ୍ ନାଇଁ ରୁହେ, କିନ୍ତୁ ଘରେ ଆପଣ ନିଜ ବହୁତ ହାଇଜେନିକ୍ ୱେରେ ବନେଇ ପାର୍ମା। କେତେ ସୁନ୍ଦର ଦେଖାଯାଉଛି ଦେଖୁନ୍। ଆଉ ତାକେ ସର୍ଭ କରିପାର୍ମା। ସୁନ୍ଦର ଚାଉଲ ବରା, ବହୁତ ବଢ଼ିଆ ଟେଷ୍ଟି ଚାଉଲ ବରା ୱିଥ୍ ଚଟନି, ଟମାଟୋ ଚଟନି ଆଉ ଗୋଟେ ହେଲା ଆମ୍ବୁଲ ଚଟନି ବା ତେନ୍ତୁଲି ଚଟନି। ଦେଖୁନ୍, ଭିତରେ ବି କେତେ ବଢ଼ିଆ ସୁନ୍ଦର ସଫ୍ଟ ହେଇଛେ, ଜାଲି ଜାଲି ହେଇଛି, ଭିତରେ ବି ସିଝିଛି, ବହୁତ ସୁନ୍ଦର ଦେଖାଯାଉଛି। ତ ନିଶ୍ଚିତ ଭାବେ ଘରେ ଥରେ ବନଉନ୍ ଏନ୍ତା ଚାଉଲ ବରା, ବହୁତ ଭଲ ଲାଗ୍ବା ଖାଇବାର୍ ଲାଗି। ଆପଣମାନେ ମୋର୍ ଚ୍ୟାନେଲ୍ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ। ନିଶ୍ଚିତ ଭାବେ ସମସ୍ତେ ଲାଇକ୍ କରୁନ୍। Thank you.